ବଂଶୀବାଦକ ରମାକାନ୍ତ ଜେନା। ଅଟୋ ଚଲାଇବା ପେଶା ହେଲେ ନିଶା ବଂଶୀବାଦକ। ବଂଶୀ ବଜାଇ ଆତ୍ମସନ୍ତୋଷ ଲାଭ କରନ୍ତି। ନା ତାଙ୍କର ରମାକାନ୍ତ ଜେନା, ହେଲେ ବଂଶୀ ମଣିଷ ନାମରେ ସବୁଠି ଚର୍ଚ୍ଚା। କଟକ ଜିଲ୍ଲା ସାଲେପୁର ବ୍ଲକର ରମାକାନ୍ତ ଜେନା ଅଟୋ ଚଲାଇବା ସହିତ ଆର୍ଟ କାମ କରିବା ପାଇଁ ସ୍ଥାନୀୟ ସହର ହେଉ ବା ଦୂର ଦୂରାନ୍ତର ସ୍ଥାନ ହେଉ, ସେ ନିଜର ଅଟୋକୁ ଚଲାଇ ଆର୍ଟ କାମ କରିବା ପାଇଁ ଯାଇଥାନ୍ତି। ଯେତେବେଳେ ମନରେ ବିଶାରଦ ଆସେ, ସେ ରାସ୍ତା କଡ଼ରେ ଅଟୋ ରଖି ଅଟୋରେ ବସି ବଂଶୀ ବଜାଇ ନିଜର ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଆର୍ଟ ତ ମୋ ଜୀବିକା, ମୁଁ ଆର୍ଟକୁ ନେଇକି ଚଳୁଛି। ବଂଶୀ ବଜାଇଲେ ମୋତେ ଗୋଟେ ଖୁସି ଲାଗେ ଆଉ, ଯେ ମାନେ ଯେତେବେଳେ ମୋ ମନରେ ଗୋଟେ ବିରସ ଭାବନା ଆସିଯାଏ, ମୁଁ ଯେତେବେଳେ ମାନେ ଚିନ୍ତାମଗ୍ନ ଥାଏ, ମୁଁ ସେତେବେଳେ ବଂଶୀ ବଜାଇଲେ ମୋତେ ଜୀବନକୁ ମୋ ଆତ୍ମାକୁ ଶାନ୍ତି ମିଳେ, ମୋତେ ଖୁସି ଲାଗେ ଆଉ। ସେ ବଂଶୀ ବଜାଇବା ବେଳେ କାହାକୁ ଚାହାନ୍ତି ନାହିଁ, ସେ ବଜାଇ ଚାଲିଥାନ୍ତି। ରାସ୍ତାରେ ଯିବା ଆସିବା କରୁଥିବା ସାଧାରଣ ଲୋକଟି ତାଙ୍କର ବଂଶୀର ସୁମଧୁର ସ୍ୱର ଶୁଣି ଟିକେ ଅଟୋ ପାଖରେ ଅଟକି ଯାଉଥିଲା। ସମସ୍ତେ କହୁଥିଲେ ଭଲ ବଜାଉଛି, ହେଲେ ସେ କୁହନ୍ତି ମାନସିକ ଶାନ୍ତି ପାଇଁ କିଏ ତୀର୍ଥ ଭ୍ରମଣ କରିଥାଏ ତ ଆଉ କିଏ ପାର୍କ ବୁଲିଥାଏ, ଆଉ କେହି କେହି ଗୀତ ନାଚ ଖେଳ କରି ନିଜର ଆତ୍ମସନ୍ତୋଷ ଲାଭ କରିଥାନ୍ତି। କିନ୍ତୁ ମୁଁ ନିଜେ ବଂଶୀ ବଜାଇ ଆତ୍ମସନ୍ତୋଷ ଲାଭ କରିଥାଏ, ଯାହାର ବଂଶୀ ସ୍ୱର ସମସ୍ତଙ୍କୁ ବିମୁଗ୍ଧ କରିଥାଏ। ରମାକାନ୍ତଙ୍କ ପରିବାର କହିଲେ ବାପା, ମା, ପତ୍ନୀ ଓ ଏକ ପୁଅ, ଦୁଇଟି ଝିଅକୁ ନେଇ ସଂସାର। ରମାକାନ୍ତ ଏକୁଟିଆ ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। ସେ ଛୋଟ ବଡ଼ ଆର୍ଟ କାମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ବୋଲି ରମାକାନ୍ତଙ୍କ ବାପା କହିଛନ୍ତି। ହେଲେ ପୁଅର ଏଭଳି କଳା ପାଇଁ ସେ ନିଜକୁ ଗର୍ବିତ ମନେ କରିଥାନ୍ତି। ଏପଟେ ଆଖପାଖ ଅଞ୍ଚଳର ଲୋକମାନେ ରମାକାନ୍ତଙ୍କ ଏଭଳି କଳା କାମକୁ ନେଇ ଗର୍ବିତ ଥିବାବେଳେ ସେ ଆହୁରି ଆଗକୁ ଯାଇ ଆମ ଅଞ୍ଚଳର ନାଁ ରଖନ୍ତୁ ବୋଲି ଅଞ୍ଚଳବାସୀ କହିଛନ୍ତି। ଗର୍ବର କଥା ଯେ କି ଠାକୁରଙ୍କ ଆଶୀର୍ବାଦ ପାଇକି ସେ ସେମିତି କାମ କରୁଛି, ବା ମୁଁ ବି ସେମିତି କଳାକାର କାମ କରିକି ଚଳୁଛୁ ଆମେ। ଆଉ ବଂଶୀଟା ଯେଉଁ ବଜାଏ, ସେ ତା'ର ମନର ଗୋଟା ଇଏ ଖୁସି ପାଇଁ ବଜାଏ, କି କେତେବେଳେ ମୁଣ୍ଡରେ ଚିନ୍ତା ଆସିଲା ସେ ଚିନ୍ତା ଦୂରେଇବା ପାଇଁ ସେ ଫ୍ଲୁଟ୍ ବଜାଏ। ଆମେ ଦେଖିଛୁ ପିଲାବେଳୁ ସିଏ ଭଲ ଚିତ୍ର ଆଙ୍କେ, ଆ ଭିତରେ ତା ବାପାଙ୍କଠୁ ଶିକ୍ଷା ଲାଭ କରି ହେଉ କି ବାପାଙ୍କୁ ଅନୁକରଣ କରି ହେଉ, ସେ ଯେଉଁ ପ୍ରକାର ବଂଶୀବାଦନ କରୁଛି ସେଇଟା ଗୋଟେ ଆଶ୍ଚର୍ଯ୍ୟ ଧରଣର ଲାଗୁଛି ଆମକୁ। କୌଣସି କାହାରିଠୁ ଶିକ୍ଷା ଲାଭ କରିନି, କେମିତି ଦୈବୀ କୃପା ହେଉ ଭଲ ବଂଶୀ ବଜାଉଛି। ବଂଶୀ ବଜାଇଲା ବେଳେ ଆମେ ମଧ୍ୟ ରାସ୍ତାରେ ଗଲାବେଳେ ଠିଆ ହୋଇପଡ଼ୁ। ଏବେ ଯେଉଁ ଚିତ୍ର ଆଙ୍କୁ, ଚିତ୍ର ଆଙ୍କିବା ସହ ଯେଉଁ ଅଟୋ ନେଇକରି ଗଲାବେଳେ ରାସ୍ତାରେ ହେଉ ବଜାରରେ ହେଉ ଯେଉଁ ବଂଶୀବାଦନ କରୁଛି, ଶହ ଶହ ଲୋକ ଆସିକରି ତା ପାଖରେ ଠିଆ ହୋଇ ସେ ବଂଶୀର ସ୍ୱର ଶୁଣୁଛନ୍ତି। ଏଇଟା ଗୋଟେ ଆମ ପାଇଁ, ପଞ୍ଚାୟତ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। କରିବି ଯଦି କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ତାକୁ ମିଳନ୍ତା, ସେ ନିଶ୍ଚିତ ଭାବରେ ଆହୁରି ଉନ୍ନତି କରନ୍ତା। ଆଗକୁ ରମାକାନ୍ତ ନିଜକୁ ଏକ ପ୍ରତିଷ୍ଠିତ ଆର୍ଟ କଳାକାରିଗର ହେବା ପାଇଁ ଆଶା ରଖିଥିବା ବେଳେ, ହେଲେ ବଂଶୀ ବଜାଇ ଆତ୍ମସନ୍ତୋଷ ଲାଭ କଥା ଜୀବନରେ କେବେ ଭୁଲିବେ ନାହିଁ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।